ହେଇଯିବ ମା, ସବୁ ଦୂର ହେଇଯିବ। କାଲି ତ ତମେ ଭୋଗ ରାନ୍ଧିବ, ତମ ଭୋଗରେ ଆଉ ଶ୍ରଦ୍ଧାରେ ତମ କିଶନଜୀଙ୍କ ସବୁରାକ ଦୂର କରିଦବ। ଆଉ ତମ କିଶନଜୀଙ୍କୁ କହିବ ମୋ ବାବୁଜୀଙ୍କ ଉପରେ ଯେମିତି ଆଉ ରାଗ କରି ନ ରୁହନ୍ତୁ, ଦେଖିବ ମା ତମ କଥା ସେ ନିଶ୍ଚୟ ଶୁଣିବେ। ବୁଝିଲି, ଆଜି ମୋ ଝିଅର ମନଟା ବହୁତ ଖୁସି ଅଛି ସିଆନା, ସେଇଥିପାଇଁ କୃଷ୍ଣଙ୍କୁ ନେଇକି ବି ମଜା। ମଜା ନୁହେଁ ମା, ମଜା ନୁହେଁ, କାଲି ମୁଁ ଆଉ ତମେ ମିଶି ସବୁ କାମ କରିଦବା, ଦେଖିବ ମା ତାଙ୍କର ଆଉ କିଛି ଅସୁବିଧା ହବନି। ଦେଖ ମା, ଯିଏ ଯାହା କୁହନ୍ତୁ ନା କାହିଁକି, ମତେ କିନ୍ତୁ ଏମିତି ବସି ବସି ଖାଇବାକୁ ଜମା ବି ଭଲ ଲାଗୁନି। ତା ଛଡ଼ା ଦୁଇ ଦିନ ପରେ ତୋର ଭିତର କାର୍ଯ୍ୟକ୍ରମ ଆରମ୍ଭ ହବ, ସେତେବେଳେ ତ ରାତି ଦିନ ତୋତେ ରିଆଜ କରିବାକୁ ହବ, ସେଥିପାଇଁ ତ ଭଲ ମନ୍ଦ ଖାଇବାକୁ ହବ। ଆଉ ତୁ ଯେତେବେଳେ ଷ୍ଟେଜକୁ ଯାଇ ଗୀତ ଗାଇବୁ, ସେତେବେଳେ ତ ସୁନ୍ଦର ସୁନ୍ଦର ପୋଷାକ ପତ୍ର ପିନ୍ଧିବାକୁ ହବ, ନୁହେଁ ସୁନ୍ଦର ଭାବେ ସଜେଇ ହବାକୁ ହବ। ଆଉ ତମେ ଯୋଉ କୁହ ଗୁଣ ହିଁ ମଣିଷର ଅସଲ ପରିଚୟ, ଲୋକେ ମୋର ଗୀତ ଶୁଣିବେ ନା ମୋ ଜାମାପଟା ଦେଖିବେ? ହଁ ହଁ, ତୋର ଗୀତ ଶୁଣିବେ ଠିକ, କିନ୍ତୁ ମୋର କ'ଣ ଇଚ୍ଛା ହଉନି ରେ ମା, ମୋ ଝିଅଟା ସୁନ୍ଦର ଭାବରେ ସଜେଇ ସଜେଇ ହେଇ ଭଲ ଜାମାପଟା ପିନ୍ଧି ଗୀତ ଗାଉ, ମୋର ଦେଖିବାକୁ ଇଚ୍ଛା ହଉନି। ମୋ ସୁନା ମା, ଝିଅ ବି ସଜ ହବ। ଆଉ ଏଇଟା କ'ଣ ଗୋଟେ ଛୋଟ ମୋଟ କାର୍ଯ୍ୟକ୍ରମ? ଏଇଟା ତ ବହୁତ ବଡ କାର୍ଯ୍ୟକ୍ରମ, ସେମାନେ ହିଁ ସବୁ ବ୍ୟବସ୍ଥା କରିଦେବେ ଆମ ପାଇଁ। ଯାହା ବି କହନା କାହିଁକି ମତେ।